ନୟାଗଡ଼ରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣକୁ ବିରୋଧ କରିଛି ବ୍ରହ୍ମପୁର ପ୍ରେସ୍ କ୍ଲବ୍। ଏହା ସହ ପୋଲିସ ମହାନିର୍ଦ୍ଦେଶକକୁ ବ୍ରହ୍ମପୁର ଡିଆଇଜିଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ରାଜ୍ୟରେ ବାରମ୍ବାର କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଥିଲେ ସୁଦ୍ଧା ସରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ କୌଣସି ଆଇନ ପ୍ରଣୟନ ନକରିବା ଏକ ନିନ୍ଦାଜନକ କଥା ବୋଲି କହିଛି କ୍ଲବ। ରାଜ୍ୟ ସରକାର ତୁରନ୍ତ ଏ ନେଇ ଆଇନ ତିଆରି କରିବା ପାଇଁ ଦାବି କରିବା ସହ ଏହା ପୂରଣ ନହେଲେ ନିଜର ହକ୍ ପାଇଁ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି କହିଛନ୍ତି ପ୍ରେସ୍ କ୍ଲବର ବରିଷ୍ଠ ସଦସ୍ୟ। କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣର ମୁଁ ଦୃଢ଼ ନିନ୍ଦା କରୁଛି, କିନ୍ତୁ ତା ସାଙ୍ଗରେ ମୁଁ ଆଶ୍ଚର୍ଯ୍ୟ ଯେ ରାଜ୍ୟ ସରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। କୁମ୍ଭୀର କାନ୍ଦଣା କାନ୍ଦୁଆ ବେଳେ 24 ଘଣ୍ଟା ଭିତରେ କିଛି ପଦକ୍ଷେପ ନେଇନାହାନ୍ତି। ସବୁଠୁ ବଡ଼ କଥା ହେଲା ଜନସାଧାରଣ ଭଲ ଭାବରେ ଅବଗତ ହୋଇସାରିଲେଣି ଯେ ଜନସାଧାରଣଙ୍କ ପାଇଁ ହିଁ ସାମ୍ବାଦିକର କାମ। ଯଦି ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ ଯେଉଁ ଜାଗାରେ ଆକ୍ରମଣ ହେଉଛି ଜନସାଧାରଣ ହିଁ ଆକ୍ରମଣ କରୁଛନ୍ତି, ହୁଏତ ସେଇ ଅସହାୟ ମନୋଭାବ ତାଙ୍କର କୌଣସି ପାଇଁ ଥାଇପାରେ, ସେ ଅଲଗା କଥା। କିନ୍ତୁ ସେଇଠି ଜନସାଧାରଣ ବି କାହିଁକି ପ୍ରତିବାଦ କଲେନି ମୁଁ କିଛି ବୁଝିପାରୁନି। ଯଦି ହେଲା ସବୁଗୁଡ଼ାକ ଏଥର ଏକପାଖିଆ ହିଁ ହେବ। ଦେଶର ବିଭିନ୍ନ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ହେଇନି, କାର୍ଯ୍ୟକାରୀ ହୋଇସାରିଲାଣି, ଓଡ଼ିଶାରେ କାହିଁକି କାର୍ଯ୍ୟକାରୀ ହେଉନି? ତାପରେ ବିଶେଷ କରି ଯାହା ବି ଯିଏ ବି ଇଏ ହେଉନା କାହିଁକି, ପ୍ରତିଷ୍ଠିତ ରାଜନୈତିକ ଦଳର ସମର୍ଥକମାନେ ହିଁ ଏ ପ୍ରକାର କରନ୍ତି। ସେଇ ରାଜନୈତିକ ଦଳର ନେତାମାନେ ବର୍ତ୍ତମାନ ସେମାନଙ୍କୁ ଶିକ୍ଷା ଆରମ୍ଭ କରନ୍ତୁ ପ୍ରକୃତ କ'ଣ ଆଇନଟା ସମସ୍ତଙ୍କ ପାଇଁ ସମାନ। ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଆକ୍ରମଣ କରିବାର କେତେ ଦୂର ଯଥାର୍ଥତା ରହିଛି ସେଇଟା ନିଜେ ହିଁ ସେମାନେ ଚିନ୍ତା କରନ୍ତୁ। ଆଉ ଶେଷରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦୃଢ଼ ଗୋଟେ ଯେଉଁ ଆଇନଟା କରାଯାଇଛି ସେଇଟା କାର୍ଯ୍ୟକାରୀ କରାଯାଉ। ନାଇଁ ନାଇଁ, ଦେଖନ୍ତୁ ପ୍ରତିବର୍ଷ ଏମିତି ସାମ୍ବାଦିକ ଉପରେ ଆକ୍ରମଣ ବଢ଼ି ଚାଲିଛି, ଆଉ ଆମେ ବାରମ୍ବାର ଦାବି କରୁଛୁ ଆମର ସାମ୍ବାଦିକ ସୁରକ୍ଷା ପାଇଁ ଆଇନ ଗୋଟେ ପ୍ରଣୟନ କରାଯାଉ, କିନ୍ତୁ ରାଜ୍ୟ ସରକାର ଏଥିପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ଏହାର ମୁଁ ଦୃଢ଼ ପ୍ରତିବାଦ ଓ ନିନ୍ଦା କରୁଛି। ଆଉ ଏଇ ଯେଉଁ ଘଟଣା ଘଟିଲା ନୟାଗଡ଼ରେ ଯେଉଁ ଆମର ସାମ୍ବାଦିକ ଭାଇମାନଙ୍କୁ ଆକ୍ରମଣ ହେଲା, ତାହା ଘୋର ନିନ୍ଦନୀୟ। ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ମୁଁ ଦାବି କରୁଛି, ଏବଂ ଆମର ସମସ୍ତ ଓଡ଼ିଶାର ସାମ୍ବାଦିକ ଭାଇମାନେ ଏକତ୍ରିତ ହେବା ଆବଶ୍ୟକ, କାରଣ ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି ଏବଂ ସରକାର ନୀରବ ଦଶା ସାରିଛନ୍ତି। ତେଣୁ ସାମ୍ବାଦିକମାନେ ସମସ୍ତେ ଏକଜୁଟ ହୋଇ ଏ ଲଢ଼େଇ କରିବା ପାଇଁ ମୁଁ ଆହ୍ୱାନ ଦେଉଛି। ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।